କିଡ଼େ ମଜାର ଧାନ ଧନେ କରିଥିଲି, ପାନ ପୁନା ବୁଲେଇକିରି ଧାନ ବି ନା ହେଲା। ହାତୀ ଖାଇଲେ ମତେ କହିଲେ କାଁ କରିବୁ, ସରକାର କେ କହିବୁ ବୋଲେ କାଁ, ଯଦି ପାଇବୁ ଦୁଇ ଚାର ପଇସା କାଣା କହିବୁ ସରକାର କୁ। ମିଡ଼ିଆ ବାଲେକୁ ବି ଡାକିବି କରି କହିମି ବୋଲେ ତାକୁ ନ୍ୟୁଜ୍ ଦେଖିକିରି ମୁଁ ନା ଡାକବାର ନାଇଁ, ହେତାକୁ ମିଡ଼ିଆ ବାଲେକୁ କହିବ ଦୁଇ ଚାର ପଇସା ପାଇବୁ। ହଁ ଯେନ୍ତା ଯେନ୍ତା ନ୍ୟୁଜ୍ ବନଉଛନ୍ ତୁ ପାଗଲ ହେଇଯିବୁ ବୁଝିଲୁ କାଁ ହେବ। ହଁ କେନ୍ତା ନ୍ୟୁଜ୍ ବନଉଛନ୍? ହାତୀ ପାଡ଼ି ଦେବାରୁ ନଡ଼ା ଉଡ଼ିଗଲା ହେଲା, ଇଟା ଏନ୍ତା ନ୍ୟୁଜ୍ ଛାଡ଼ୁଛନ୍? ହେତିର୍ ଲାଗି ପରେ ହେ ଭୁରକୁଟି ଲାଗି ମୁଁ ନା ଡାକବାର ବୁଝିଲୁ କାଁ ବୋଲେ ଏସଲେ ହାତୀ ହଗିନେଲେ ତୋର ଘର ବୁଡ଼ିଯିବା ବୋଲି ବି ଛାଡ଼ିବେ, କେନ୍ ନ୍ୟୁଜ୍ ତାକୁ ଛାଡ଼ୁଥିବା ବୋଲିଏ ଇମାନେ ଜାଣିଛି ବାବୁ, କମେଣ୍ଟ କରିବେ କାଇଁ ନ୍ୟୁଜ୍ ବାଲେ ଛାଡ଼ସନ୍ ହେନ୍ତା ଲାଗି। ହଁ ତ ମୁଇଁ ପଢ଼ି ନାଇଁ କିନି ବରେ ନାଇଁ ଦେଖିପାରିନି ସେଟାକୁ।